ପ୍ରଭୁ ଯୀଶୁଖ୍ରୀଷ୍ଣଙ୍କ ନାମରେ ପ୍ରତିଦିନ ରୁଟିରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଅଛୁ ଆଜି ମାର୍ଚ୍ଚ ମାସ ବାଇଶ ତାରିଖ ଶୁକ୍ରବାର ଦିନ ଦୁଇ ହଜାର ଚବିଶ ବର୍ଷ ଆଜିର ଧ୍ୟାନ ହେଉଛୁ ଯେଉଁମାନେ ଶୋକ କରନ୍ତି যে শোক করতে সে ধন্য কারণ সে পাইবেথি পাঁচর চারি যে শোক করতে সেপর আশীর্বাদ প্রাপ্ত হবে আপনার হোত আশ্চর্য হয়ে পে শক্তিমর দুইটি ভিন্ন চরম আশীর্বাদ এবং যন্ত্রণা যন্ত্রণা এবং দুঃখ নিজ উপরে কষ্ট অন্তর্ভুক্ত করে। ঈশ্বরীয় দুঃখ শারীরিক যন্ত্রণা আধ্যাত্মিক দুঃখ এবং এগুড় প্রত্যেকর ভিন্ন অর্থ অস্ত্র কয়ে ଯେଉଁମାନେ ବର୍ତ୍ତମାନ କାନ୍ଦୁଛନ୍ତି ସେମାନେ ଧନ୍ୟ କାରଣ ତୁମେ ହସିବ ଲୁକ ଛଅର ଏକୋଇଶ ଏଠାରେ ଉଲ୍ଲେଖ କରାଯାଇଥିବା ଦୁଃଖ ଏବଂ କାନ୍ଦିବା ଶାରୀରିକ ବିଷୟ ନୁହେଁ କିନ୍ତୁ ଆଧ୍ୟାତ୍ମିକ ଏହାକୁ ଅନୁତାପକାରୀ ଆତ୍ମା ଠାରୁ ପାପ ସ୍ୱୀକାର କରିବାର ଦୁଃଖ ଯେଉଁମାନେ ଏପର୍ଯ୍ୟନ୍ତ ଉଦ୍ଧାର ପାଇନାହାନ୍ତି ସେମାନଙ୍କୁ ମୁକ୍ତ କରିବା ପାଇଁ ଚିତ୍କାର କରିବାର ପାଇଁ ଆତ୍ମାର ଭାର ଭବିଷ୍ୟତ ବକ୍ତା ଜିରିମ୍ୟ ଏହି ରୋଗ ପାଇଁ କଦାପି ଦୁଃଖିତ ହେଲେ ନାହିଁ ମୃତ୍ୟୁ ଅର୍ଥାତ୍ ସମସ୍ୟା କିମ୍ବା ପୃଥକଦା ପାଇଁ ସେ ବିନଷ୍ଟ ପ୍ରାଣ ଦୁଃଖୀ ଥିଲେ ସେ ଇସ୍ରାଏଲ୍ ଉପରେ ଆସୁଥିବା ବିଚାର ବିଷୟରେ ଭୟ କରୁଥିଲେ ସେ ଚିତ୍କାର କରି କହିଲେ ଆଚ୍ଛା ମୋର ମୁଣ୍ଡ ଜଳ ଏବଂ ମୋର ଆଖି ଲୁହ ଝରଣା ଜିରିମୟ ନଅର ଏକ ପଦ ତାଙ୍କୁ ଲୁହ ଏବଂ ଶୋକର ଭବିଷ୍ୟତ ବକ୍ତା କୁହାଯାଇଥିଲା ସେଥିପାଇଁ ସେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କ ପୁସ୍ତକ ପବିତ୍ର ବାଇବଲର ଏକ ଅଂଶ ଗୀତ ସଙ୍ଗୀତାଙ୍କର ମଧ୍ୟ ଆଧ୍ୟାତ୍ମିକ ଦୁଃଖ ଥିଲା ସେ କହିଥିଲେ ମୋ ଆଖିରୁ ଜଳ ନଦୀ ପ୍ରବାହିତ ହେଉଛି କାରଣ ଲୋକମାନେ ତୁମର ନିୟମ ପାଳନ କରନ୍ତି ନାହିଁ ଗୀତ ସଙ୍ଗୀତା ଏକଶହ ଉଣେଇଶ ତାର ଏକଶହ ଛତିଶ ପଦ ଶାସ୍ତ୍ରୀ ଏଜ୍ରାଙ୍କ ଆଧ୍ୟାତ୍ମିକ ଦୁଃଖ ବିଷୟରେ ପଢ଼ନ୍ତୁ ଶାସ୍ତ୍ର କୁହେ ସେ ସେଠାରେ ପହଞ୍ଚିବା ପରେ ସେ ରୁଟି ଖାଇଲେ ନାହିଁ କିମ୍ବା ପାଣି ପିଇଲେ ନାହିଁ କାରଣ ବନ୍ଦୀରୁ ଆସିଥିବା ଲୋକଙ୍କ ଦୋଷ ହେତୁ ସେ ଶୋକ କରିଥିଲେ ଏଜରା ଦଶ୍ର ଛଅପଦ ଯେତେବେଳେ ତୁମର ବ୍ୟକ୍ତିଗତ ଜୀବନରେ ପାପ ତୁମକୁ ପରାସ୍ତ କରିବାକୁ ଚେଷ୍ଟା କରେ ଚୁପ୍ ରୁହ ନାହିଁ ସମସ୍ତେ ସମାନ କାର୍ଯ୍ୟ କରୁଥିବା ବେଲେ ମଧ୍ୟ ତୁମେ କାହିଁକି ଅନୁତାପ କରିବା ଉଚିତ ବୋଲି ନିଜ ହୃଦୟରେ କେବେ ଭାବ ନାହିଁ କଦାପି ଭୁଲନ୍ତ ନାହିଁ ଯେ ଏହା ଆପଣଙ୍କର ପାପ ଯାହା ପ୍ରଭୁ ଯୀଶୁଙ୍କୁ କୃଷରେ ଟଙ୍ଗାଇ ଦେଇଥାଏ ତାଙ୍କୁ ତୁମର ପାଦରେ ମୁଦ୍ରା ମାରିବାକୁ ଅନୁମତି ଦିଅ ଏବଂ ତୁମର ପାପରୁ ପରିଷ୍କାର କରିବା ପାଇଁ କୃଷରେ ଥିବା ତାଙ୍କର ମୂଲ୍ୟବାନ ରକ୍ତକୁ ଅସମାନ ଆଣିଥାଏ ସେଦିନ ଭବିଷ୍ୟତ ବକ୍ତା ଜିସାଏ ଚିତ୍କାର କରି କହିଲେ ହାଏ ମୁଁ ବିନଷ୍ଟ କାରଣ ମୁଁ ଆସୁଛି ଓଠର ଲୋକ ଏବଂ ମୁଁ ଆସୁଛି ଓଠର ଲୋକମାନଙ୍କ ମଧ୍ୟରେ ବାସ କରେ ଯିସାଏ ଛଅର ପାଞ୍ଚ ପଦ ସେ ନିଜ ଅବସ୍ଥାକୁ ନେଇ ଗଭୀର ଦୁଃଖରେ ଥିଲେ ସେହି ଦୁଃଖ ତାଙ୍କୁ କେବଳ ସଫା କରିବାକୁ ନେଇ ନଥିଲା କିନ୍ତୁ ତାଙ୍କୁ ଈଶ୍ୱରଙ୍କ ଭବିଷ୍ୟତ ବକ୍ତା ଭାବରେ ଉଚ୍ଛ କରାଇଲେ প্রেরিত পাউল কহ ঈশ্বর দুঃখ পরিত্রাণ সৃষ্টি করে যা পরিত্রাণ কুড়ি দুখিত ন ন হে কিন্তু জগতর দুঃখ মৃত্যু সৃষ্টি করে এই বিষয় কু পা যা তুমি ঈশ্বরের দুঃখ এ তুম ভিতরে কেতে পরিশ্রম সৃষ্টি কলা নিজকু কণ সফা কলা কেউ ক্রোধ কেউ ভয় কেউ উৎসাহ কেউ উৎসাহ কেউ ପ୍ରମାଣ ସମସ୍ତ ବିଷୟରେ ତୁମେ ନିଜକୁ ସ୍ପଷ୍ଟ ବୋଲି ପ୍ରମାଣିତ କରିଛ ଦ୍ୱିତୀୟ ଗ୍ରନ୍ଥ ସାତର ଦଶରୁ ଏଗାର ପଦ ଈଶ୍ୱରଙ୍କ ସନ୍ତାନ ଯେଉଁମାନେ ଶୋକ କରନ୍ତି ସେମାନେ ଧନ୍ୟ ଧ୍ୟାନ କରିବା ପାଇଁ ଜେସା ଏକଷଠିର ତିନି ସେ ମୋତେ ପଠାଇଅଛନ୍ତି ସିଓନରେ ଶୋକ କରୁଥିବା ଲୋକଙ୍କୁ ସାନ୍ତନା ଦେବା ପାଇଁ ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆ ମେନ୍